ତ ଫ୍ରେଣ୍ଡସ୍, ଆଜି ସମସ୍ତେ ଭାଲେଣ୍ଟାଇନ୍ ଡେ ମନାଉଥିବେ, ସବୁ ସଜାସଜି କରି ଧୁମଧାମରେ ମନାଉଥିବେ। ମାଧବୀ କହିବେ, "ଆଲୋ ହେ ଝିଟିପିଟି, ଆମେ ତ କେତେ କଥା ଭାବିଥିଲେ, ସେମିତି କିଛି ହେଲାନି କାହିଁକି?" ତାପରେ ରୁହି କହିବେ, "ତୁମେ ଠିକ୍ ଭାବେ କରିଥିଲ ତ, ଯେମିତି ମୁଁ କହିଥିଲି?" ମାଧବୀ କହିବେ, "ହଁ, କରିଥିଲି।" ତାପରେ ପୁଣି ରୁହି କହିବେ, "ତାହେଲେ ଯଶୋଦାର କିଛି ହେଲାନି କ'ଣ ପାଇଁ?" ତାପରେ ମାଧବୀ କହିବେ, "ଆଖି ପୂରେଇକି ଦେଖ, ମୁଁ ତାର ଠିକ୍ ସେ ଚେଞ୍ଜ କରିଛି ବୋଲି।" ତାପରେ ରୁହି କହିବେ, "ତୁମ ଦ୍ୱାରା ନା ଆଣ୍ଟି କିଛି ବି କାମ ଭଲସେ ହେବନି। ଲିଟରାଲି ଗୋଟେ ବି କାମ କରିପାରିବନି ତୁମେ। ତୁମେ ଯେମିତି, ତୁମ କାମ ବି ସେମିତି। ତୁମେ ତାର ଅଲ୍ଟରନେଟ୍ କରିଥିଲ ପା, କାହିଁ ସେଥିପାଇଁ ଆଉ ଯଶୋଦାର କିଛି ହେଲାନି?" ତାପରେ ମାଧବୀ କହିବେ, "ଏ ତାରଟା ମୁଁ ଚେଞ୍ଜ କରିନଥିଲି, ସେଥିପାଇଁ କିଛି ହେଲାନି" କହି ତାରଟି ହାତରେ ଧରି ଚେଞ୍ଜ କରିବା ସମୟରେ କରେଣ୍ଟ ମାରିବ ଆଉ ମୁହଁ କାନ ପୁରା କାଳିଆ ହେଇଯିବ ଆଉ କାନ୍ଦି କାନ୍ଦି ସମସ୍ତଙ୍କ ସାମ୍ନାକୁ ଆସିବେ। ଆଉ କିଛି କହିପାରୁନଥିବେ, ଖାଲି ଖାଲି ଗାଡ଼ି ସାଉଣ୍ଡ ପରିକା ଭ୍ରୁଁ ଭ୍ରୁଁ କରୁଥିବେ। ତାପରେ ରତନ କହିବେ, "କିଏ ତୁମେ? ମୁଁ ତୁମ କଥା କିଛି ବୁଝିପାରୁନି।" ତାପରେ ରୋହି କହିବେ, "କମ୍ ଡାଉନ୍, କମ୍ ଡାଉନ୍। ଗୋଟେ ପ୍ଲାନ୍ ଫେଲ୍ ହେଇଛି, ଆଉ ଗୋଟେ ବ୍ୟାକଅପ୍ ପ୍ଲାନ୍ ଅଛି ମୋ ପାଖରେ। ସେଇଟା ଠିକ୍ସେ ଆପ୍ଲାଏ କରିବା ପାଇଁ ପଡ଼ିବ।" ତ ଫ୍ରେଣ୍ଡସ୍, କ'ଣ ରୋହିର ପ୍ଲାନ୍ ସକ୍ସେସ୍ ହେବ କି ନାହିଁ? କମେଣ୍ଟରେ ଆପଣଙ୍କ ମତାମତ ଜଣାଇଦେବେ।